କରୋନାର ନିରାଶା ଭିତରେ ଆଶାର କିରଣ। ମହାମାରୀ କବଳରୁ ସୁସ୍ଥ ହୋଇ ଫେରିଲେ 87 ବର୍ଷୀୟ ବୃଦ୍ଧ। ସଫଳ ଚିକିତ୍ସା ପରେ ଘରକୁ ଫେରିଛନ୍ତି ଭୁବନେଶ୍ୱରର କୃପା ସିନ୍ଧୁ ସାହୁ। ରାଜଧାନୀର ବରିଷ୍ଠ ନାଗରିକ ସଂଘର ସଭାପତି କୃପା ସିନ୍ଧୁ ସାହୁଙ୍କୁ କରୋନା କବଳିତ କରିବା ପରେ ସେ ଭର୍ତ୍ତି ହୋଇଥିଲେ ସମ୍ କୋଭିଡ୍ ହସ୍ପିଟାଲରେ। ଶ୍ୱାସକ୍ରିୟାରେ ସମସ୍ୟା ରହିଥିବା ବେଳେ ଛାତିରେ ମଧ୍ୟ ସଂକ୍ରମଣ ରହିଥିଲା। ବୟସକୁ ଦୃଷ୍ଟିରେ ରଖି କୃପା ସିନ୍ଧୁଙ୍କୁ ସୁସ୍ଥ କରିବା ସତେ ଯେମିତି ଡାକ୍ତରମାନଙ୍କ ପାଇଁ ଥିଲା ଏକ ବଡ଼ ଆହ୍ୱାନ, କାରଣ କୃପା ସିନ୍ଧୁ କରୋନା ସହ ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ। ଏମିତିକି ଆଇସିୟୁରେ ମଧ୍ୟ ଭର୍ତ୍ତି ହୋଇଥିଲେ କୃପା ସିନ୍ଧୁ। ତେବେ କରୋନାକୁ ହରାଇ ଅନ୍ୟମାନଙ୍କ ପାଇଁ ଆଜି ଉଦାହରଣ ସାଜିଛନ୍ତି କୃପା ସିନ୍ଧୁ। ପ୍ରଭୁ ଜଗନ୍ନାଥଙ୍କ ଅପାର ପ୍ରମାଣରେ ଆଜି ମୁଁ କରୋନା ମୁକ୍ତ ହେଇଛି। ସେଥିପାଇଁ ଡାକ୍ତର, ନର୍ସେସ୍, ସବୁ ମେଡ଼ିକାଲ କର୍ମଚାରୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା କରୁଛି ପ୍ରତ୍ୟେକ ଲୋକ ନିଜକୁ ପଜିଟିଭ ମନେ ରଖି ନିଜକୁ ମନୋବଳ ବଢ଼େଇ ଆଗେଇ ଚାଲିଲେ କରୋନାର ଆକ୍ରମଣ ସୀତାରାମ ହୋଇପାରିବ ନାହିଁ। କୋଭିଡ୍ ସାଙ୍ଗରେ ସଂଗ୍ରାମ କରି ମୋର ବାପା 87 ବର୍ଷୀୟ ଶ୍ରୀଯୁକ୍ତ କୃପା ସିନ୍ଧୁ ସାହୁ ଲଢ଼େଇରେ ଜୟଯୁକ୍ତ ହୋଇଛନ୍ତି। ବାପାଙ୍କର ଦୃଢ଼ ମନୋବଳ, ସଂଗ୍ରାମ କରିବା ପାଇଁ ତାଙ୍କର ଯେଉଁ ଚେଷ୍ଟା, ତାଦ୍ୱାରା ସେ ଆଜି ଏତେ ବଡ଼ ରୋଗରୁ ମୁକ୍ତ ହୋଇପାରିଛନ୍ତି। ନିଜର ଚେଷ୍ଟରେ ସଂକ୍ରମଣ ଅତ୍ୟଧିକ ଥିବା ସତ୍ତ୍ୱେ, କୋଭିଡ୍ ସଂକ୍ରମିତ ହେବା ସତ୍ତ୍ୱେ ସେ ଆଜି ଜୟଯୁକ୍ତ ହୋଇଛନ୍ତି। ଏବଂ ଏଥିପାଇଁ ମୁଁ ସମସ୍ତ ଡାକ୍ତର, ନର୍ସ, କୋଭିଡ୍ ୱାରିୟରଙ୍କ ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି, ପ୍ରାର୍ଥନା କରୁଛି। ଆରୋଗ୍ୟ ଲାଭ କରିବା ପରେ ତାଙ୍କୁ ଚିକିତ୍ସା କରୁଥିବା ସମ୍ କୋଭିଡ୍ ଓ ସମ୍ ଅଲ୍ଟିମେଟ୍ର ସମସ୍ତ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି କୃପା ସିନ୍ଧୁ ସାହୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।